ଇଲେ ଚଉଁରୀ ଆଣିକି ପକେଇ ଦିଅ ହେଲା। ସେଇ ଦବ ଖାଲି ଆଉ ଗଲା ଆପଣଙ୍କୁ ଯିବି ଖାଲି ସେଇ ଗୋଟିଏ ଲୋକ ଦବ। ପଇଲା ବାହାରି এইগুলা পথে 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 মাছ গুলা আগে ওড়ে হয় এই গ্লাস এইগুলা সাইজ গ্লাস ସିଏ ଜାଣିଛନ୍ତି ନା ସେଇଟା ଗ୍ଲାସ ନିର ଆଗରୁ ଦେଖେଇଲେ ସେଟା ରୋହି ରୋହି ଇଏ ପୁରା ଆସିବେ ଗୋ ମାଛ ମାଛ ସବୁ ଆସିବ। ତମକୁ କହୁଛି ମାଛ ଆସିବ 100% କୁ 70% ଆସିବ 30% ରହିବ। ସେଥିରେ କଣ ଅଧା ଆସିବା କଥା। ଦେଖିବେ କେତେ ସବୁ ମାଛ ଗ୍ରୋଥ ଠିକ୍ ଅଛି। ପାଣିଟା ଆମକୁ ପାଣିକି ଆମେ କହିଦେବୁ ମାଛ କହିଦେବୁ ଏଇଗୁଡ଼ା ଠିକ୍ ଅଛି ବଢ଼ିବେ ଠିକ୍ ଟାଇମ୍ ହେଇନା ଗ୍ଲାସ୍ କପ୍ ଗ୍ଲାସ୍ କପ୍ ଦେଖେন